ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ବି ନୟାଗଡ଼ ଆଜି ଯାଇଥିଲେ ଏବଂ ନୟାଗଡ଼ର ଯେଉଁ ତଥ୍ୟ ଆପଣ ଜାଣିଛନ୍ତି ଭଲସେ, ନୟାଗଡ଼ର ଆପଣ ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ଇଏ ନୟାଗଡ଼ର ଖେଳ କ'ଣ? କାହିଁକି ଏ ଜିଲ୍ଲାପାଳ ବି ମିଛ କହୁଛନ୍ତି, କହୁଛନ୍ତି ଏ ସଂଖ୍ୟା ହେଉଛି ସେତେବେଳେ ଯେତେ ଲୋକ ମରିଛନ୍ତି 117 କ୍ଲିୟର CDMO ସିଗ୍ନେଚର୍ କରିଦେଇଛନ୍ତି। ଆପଣ ବେଟର ଜାଣିଛନ୍ତି, ଏ ନ୍ୟାରେଟ୍ କରିଦିଅନ୍ତୁ, ଦର୍ଶକ ଜାଣନ୍ତୁ ଯେ କିଭଳି ସାଙ୍ଘାତିକ ଖେଳ ଚାଲିଛି। ଶ୍ରୀଯୁକ୍ତ ମିଶ୍ର, ରାଜ୍ୟ ସରକାର ନିଜର ଭାବମୂର୍ତ୍ତିକୁ ଅକ୍ଷୁର୍ଣ୍ଣ ରଖିବା କି ଭାବମୂର୍ତ୍ତିକୁ ସୁଧାରିବା ଏବଂ ଭାରତବର୍ଷରେ 1 ନମ୍ବର ହେବା ପାଇଁ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ସେ ପ୍ରତିଯୋଗିତାର ଫଳସ୍ୱରୂପ ସାଧାରଣ ଜନତା ଆଜି ନିଷ୍ପେଷିତ ହେଉଛନ୍ତି। ମୁଁ ଛୋଟିଆ କଥାରୁ କହିବି, ଗତ କୋଭିଡ଼ 2020 କୋଭିଡ଼ ପ୍ରଥମ ଲହର ଆରମ୍ଭ ହେଲା ପରେ ସେତେବେଳେ ରାଜ୍ୟ ସରକାର ଡିମ୍ ଡିମ୍ ପିଟିଲେ ଯେ ଆମେ କୋଭିଡ଼ ମୁକାବିଲାରେ ସମଗ୍ର ଦେଶରେ ପ୍ରଥମ ଅଛୁ, ଏବଂ ଦ୍ୱିତୀୟ ଲହରରେ ମଧ୍ୟ ଜିରୋ କାଜୁଆଲିଟି କଥା କହିଲେ, ବହୁତ କଥା କହିଲେ, ଏବଂ ରାଜ୍ୟ ସରକାର ଏହିସବୁ କଥାକୁ ନଜର ହଟାଇବା ପାଇଁ, ସାଧାରଣ ଜନତାଙ୍କର ଆକ୍ରୋଶ ବଢ଼ି ବଢ଼ି ଚାଲିଛି, ତାକୁ ନଜର ହଟାଇବା ପାଇଁ ଯୋଜନାମାନ କଲେ ଯେ ଯେଉଁମାନେ ଯେଉଁ ପରିବାରର ମୁଖିଆ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, ଯେଉଁ ପିଲାମାନେ ଅନାଥ ହୋଇଛନ୍ତି, ତାକୁ ଆମେ ପାଠପଢ଼ାରେ ରୋଜଗାରକ୍ଷମ ପର୍ଯ୍ୟନ୍ତ ସାହାଯ୍ୟ କରିବୁ, ଏବଂ ଯେଉଁ ପରିବାରର ମୁଖିଆ ମରିଛନ୍ତି ସେ ବିଧବା ପତ୍ନୀକୁ ଆମେ ମଧୁବାବୁ ପେନ୍ସନ୍ ଯୋଜନା, ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ସାମିଲ କରାଇବୁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାର ଯେତେବେଳେ ପ୍ରକୃତ ମୃତ୍ୟୁକୁ ଲୁଚଉଛନ୍ତି, ସେ କେମିତି ସାହାଯ୍ୟ କରିବେ? ମୁଁ ଗୋଟିଏ, ଆମେ ଯେମିତି ସତେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଆମେ ନୟାଗଡ଼କୁ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ନେଇଥିଲୁ, ପ୍ରୟୋଗଶାଳା ଭାବରେ ନେଇଥିଲୁ ନୟାଗଡ଼ ଘଟଣାକୁ, ଚାନ୍ଦପୁର ଘଟଣାକୁ ନେଇଥିଲୁ। ଚାନ୍ଦପୁର ଘଟଣା ଜିଲ୍ଲାର ଯେଉଁ ଅଛନ୍ତି ସମାଜ ମଙ୍ଗଳ ଅଧିକାରୀ, ସମାଜ ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖରେ ଯେଉଁ ତଥ୍ୟ ଦେଇଛନ୍ତି ନୟାଗଡ଼ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ସେଥିରେ କହିଛନ୍ତି 28/4/2021 ଠାରୁ, ଅର୍ଥାତ୍ ଦ୍ୱିତୀୟ ଲହର ଆରମ୍ଭ ଠାରୁ, ଆଜ୍ ଅନ୍ ଟୁଡ଼େ, ଅର୍ଥାତ୍ ଦିନେ ଦୁଇ ଦିନ ପୂର୍ବ କଥା ମୁଁ କହୁଛି, 117 ଜଣ କୋଭିଡ୍ ପେସେଣ୍ଟ ମୃତ୍ୟୁବରଣ କରିଛନ୍ତି। ତା ଦେହରେ ମାତ୍ର 21 ଜଣ କୋଭିଡ୍ ପେସେଣ୍ଟ ଖୋର୍ଦ୍ଧା ଜିଲ୍ଲାର, ଆଉ ସମସ୍ତ କୋଭିଡ୍ ପେସେଣ୍ଟ ନୟାଗଡ଼ ଜିଲ୍ଲାର ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଅନ୍ୟପକ୍ଷରେ ରାଜ୍ୟ ସରକାର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ କରୁଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ମିଶି ଆଜି ସୁଦ୍ଧା ନୟାଗଡ଼ ଜିଲ୍ଲାରେ ମାତ୍ର 69 ଲୋକ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ। ତେଣୁ ଏତେ ବଡ଼ ଯେଉଁ ଗ୍ୟାପ୍ ହେଉଛି, କେବଳ ନୟାଗଡ଼ ଗୋଟେ ଉଦାହରଣ, ସମଗ୍ର ରାଜ୍ୟରେ ସବୁ ଜିଲ୍ଲାରେ ଏଭଳି ପରିସ୍ଥିତି, ସବୁ ଜିଲ୍ଲାରେ ଏ ପରିସ୍ଥିତି, ସବୁ ଜିଲ୍ଲାରେ ଏ ପରିସ୍ଥିତି, ଇଏ ବାହାବା ନେବା ପାଇଁ କମ୍ପିଟିସନ, କିନ୍ତୁ ସେଥିରେ ଯିଏ ପ୍ରକୃତ ଯିଏ ପାଇବା ପାଇଁ ଯେଉଁ ସହାୟତା ସେ ପାଇପାରିବନି, ଏଇଥିପାଇଁ ଯେ ଲୁଚଉଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ନେବି, ଇଏ ଯେଉଁମାନେ ଯଦି ତଥ୍ୟକୁ ଲୁଚେଇବେ, ତାହେଲେ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକ ସହାୟତା କେମିତି ପାଇବେ? କୋଭିଡ଼ ଯୋଦ୍ଧାଟିଏ ସହାୟତା କେମିତି ପାଇବ? ଅନାଥ ପିଲାମାନେ ସହାୟତା କେମିତି ପାଇବ? ତମେ ବାହାବା ନେବ ଇମେଜ୍ ପାଇଁ, ଇମେଜ୍ ବଢ଼ାଇବା ପାଇଁ ଏମାନଙ୍କ ସହିତ ଧୋକା ଦେବ, ପ୍ରତାରିତ କରିବ? ଶ୍ରୀଯୁକ୍ତ ହରିଚନ୍ଦନ, ଦେଖନ୍ତୁ, ପ୍ରଥମ ଲହର ଭିତରେ ଲହର ସମୟରେ ବି ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ କୋଭିଡ଼ ଯୋଦ୍ଧାମାନଙ୍କୁ ଆମେ ସହାୟତା ଦେବୁ, ସେ ସହାୟତା ବି ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ କାହା ପାଖରେ। ମୋ କହିବା କଥା, କେନ୍ଦ୍ର ସରକାର ଯେଉଁ ରିପୋର୍ଟ ମାଗିଥିଲେ ଯେଉଁମାନେ କୋଭିଡ଼ ଯୋଦ୍ଧା, ତାଙ୍କ ସହାୟତା ଦୃଷ୍ଟିକୋଣରୁ ତାଙ୍କ ପାଖରେ ବି ସେ ରିପୋର୍ଟ ରାଜ୍ୟ ସରକାର ପହଞ୍ଚାଇ ପାରିନଥିଲେ, ଏବଂ ସେ ବାବଦରେ ବି ଆମେ ସେଥିପାଇଁ ଗୋଟିଏ ବିବାଦ ସୃଷ୍ଟି କରିଥିଲୁ, ରାଜ୍ୟ ସରକାରଙ୍କୁ ସେଥିରେ ଘେରିଥିଲୁ। ଆଜି ନୂଆ କଥାଟିଏ ହେଉଛି ଯେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ବିରାଟ ଯୋଜନା ଘୋଷଣା କରିଛନ୍ତି, ଯେଉଁ ପିଲାମାନେ ଅନାଥ ହୋଇଯାଇଥିବେ ସେମାନଙ୍କ ପାଇଁ, କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ ଯେଉଁ ପିଲାମାନେ ଅନାଥ ହୋଇଯାଇଥିବେ, ରାଜ୍ୟ ସରକାର ବି କହିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା କଥା। ମୋ କହିବା କଥା ହେଲା, ରାଜ୍ୟ ସରକାର ଯଦି ମୃତ୍ୟୁ କଥାକୁ ଲୁଚେଇବେ, ଡେଥ୍ ସାର୍ଟିଫିକେଟ୍ ଦେବାକୁ ପ୍ରହେଳିକା ତିଆରି କରିବେ, ତାହେଲେ ବାସ୍ତବରେ ହେବ କ'ଣ? ଯେଉଁମାନେ କୋଭିଡ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି ଦୁର୍ଭାଗ୍ୟକ୍ରମେ, ସେମାନଙ୍କର ପରିବାରମାନେ ସମ୍ପୂର୍ଣ୍ଣ ରୂପେ ଅନାଥ ହୋଇଯିବେ, ତାଙ୍କୁ ସରକାରୀ ସହାୟତା କିଛି ମିଳିବ ନାହିଁ। ତେଣୁକରି ରାଜ୍ୟ ସରକାର, ସେଇଥିପାଇଁ ମୁଁ କହୁଛି ଯେ ସତ ଥରେ ନିଜ ବାହାବା ନବା, ଯେଉଁ ଡିଣ୍ଡିମ ପିଟିବା ବେଷ୍ଟ ସରକାର ବୋଲି, ବେଷ୍ଟ କୋଭିଡ ମ୍ୟାନେଜମେଣ୍ଟ ବୋଲି ଯେଉଁ ଆୱାର୍ଡ ନବା, ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଥରେ ରାଜ୍ୟ ସରକାର ବାହାରିବା ଦରକାର ଅଛି। ଏବଂ ଯେଉଁମାନେ କୋଭିଡ ସଂକ୍ରମଣରେ ଯେଉଁମାନଙ୍କ ପରିବାରର କେହି ନା କେହି ଯାଇଛନ୍ତି, ଏବଂ ଯେଉଁମାନେ ଆଜି ହତାଶ ହେଇକି ବସିଛନ୍ତି, ଘରେ ରୋଜଗାର ନାହିଁ, ଆଗାମୀ ଦିନରେ କ'ଣ ହବ ଜଣା ନାହିଁ, ସେଇମାନଙ୍କ ପରିବାରକୁ ସହାୟତା କେମିତି ମିଳିବ, ସେଇଟା ସରକାରଙ୍କ ପାଖରେ ପ୍ରାୟୋରିଟି ହଉ, ଏବଂ ତାଙ୍କୁ କେମିତି ଯେତେ ସୁବିଧା ତିଆରି କରିପାରିବେ, ଡେଥ୍ ସାର୍ଟିଫିକେଟ୍ ଆରମ୍ଭ କରି ସହାୟତା ମିଳିବା ପର୍ଯ୍ୟନ୍ତ, ସେଇଟା ସରକାରଙ୍କର ପ୍ରାୟୋରିଟି ହବା ଦରକାର ଅଛି। ସରକାର ସେ କଥାକୁ ନ କରି ଗୋଟେ ଜନମଙ୍ଗଳକାରୀ ସରକାର ଯଦି ହେଇଥିବେ, ତାହେଲେ ଏ କଥାକୁ ପ୍ରାୟୋରିଟି ଦେବେ, ନହେଲେ ସରକାର ଯଦି ନିଜ ବାହାବା ନେବାକୁ ଚାହିଁବେ, ତାହେଲେ ଆଠୁ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି କିଛି ନ ହେଇପାରେ। ଆଠୁ ଆଉ ଦୁର୍ଭାଗ୍ୟପୂର୍ଣ୍ଣ
स्थिति आउ किछि न होई पारे जे बाहाबा नबा पई लोकक स्वार्थ से परिवार स्वार्थ पछरे पड़ी जाउछि एक नंबर हवार चक्कर रे इमेज बढ़ेबार चक्कर रे ये धोखा प्रतारित होउछंती जो माने मृत्यु होई छि कोविड रे तांका परिवार कर